ଚାଲି ଚାଲିକି ବସ୍ରେ ଆସିଲି, ପହଞ୍ଚିଲି, ରହିଲି ଆଉ କ'ଣ। କେଉଁଠୁ ଆସିଲେ? ବାଲେଶ୍ୱରରୁ। କ'ଣ ପାଇଁ ଆସିଲେ? ବୁଲିବା ପାଇଁ, ଉପଲବ୍ଧି କରିବାକୁ ସବୁ ଜାଗା କେମିତି କ'ଣ। କେତେ ଦିନ ହେଲା ଆସିଲେଣି? ଏଇ 4-5 ଦିନ ହେଲା ଆସିଲି। ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି? ଘର ପୁଅ, ବୋହୂ, ନାତି, ନାତୁଣୀ, ନାତୁଣୀ ନାହାନ୍ତି, ନାତି। କେତେ ପୁଅ? 2 ପୁଅ। ପୁଅମାନେ କ'ଣ କରନ୍ତି? ଜଣେ ବ୍ୟବସାୟ, ଜଣେ ଚାକିରି ସେଇ ଫାଲକନ କମ୍ପାନୀରେ। ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା? ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି। ଘର ଛାଡ଼ି ଆସି ଏଠି ରହିବା କାହିଁକି ମନେ କଲି? ଏଠି ରହିବାର ତ ମନେ କରିନି, ପୁଣି କେଉଁଠିକି ଯିବି ନା? ଟୁର୍ରେ ଆସିଛି ମାନେ ଟୁର୍ରେ ବୁଲିବି। ନା ନା, ପରିଭ୍ରମଣ କରିବାର ଆସିଛି। 4 ଦିନ ହେଲା ଆସିଲେଣି ପୁଅ ବୋହୁ, କେହି ଫୋନ୍ କାହିଁ ଖୋଡ଼ତାଳ କରିବେ? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଳ କରିବେ କାହିଁ? ଅବସର ସରିଗଲା, ଯାତ୍ରା କଥା ମନେ ପଡ଼େନି? ନା, ଯାତ୍ରା ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି, ଛାଡ଼ିଲି ନିଜ ଇଚ୍ଛାରେ ତାକୁ, ଆଉ ମନେ ପକେଇବି କାହିଁକି? ପିଲାବେଳେ ତ ଶିକ୍ଷକତା କରିପାରିଥାନ୍ତେ। ହଁ ହଁ ହଁ, ଯଶ କେଉଁଠି ମନେ ପାଇଥାନ୍ତି? ପ୍ରତ୍ୟେକ ଜନ୍ମ ହେଇଛନ୍ତି ନିଜର କର୍ମପନ୍ଥାକୁ ନେଇ, ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ। ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି, ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନେବ ନା କା ମାଧ୍ୟମରେ? ଆଉ ମୋର ଇଏ ଧର୍ମ ନେବାରେ ଅଛି, ଆଉ ଖାଲି କ'ଣ ଯାହା ରୋଜଗାର କରୁଥିବି ଥେଣ୍ଟ ବସୁଥିବି? ପୁଣି ନିଜ ପାଇଁ ତ କିଛି ନେବାର ଅଛି ସାଙ୍ଗରେ, ମରିବା ସମୟ ହେଲା, କିଛି ତ ପୁଣି ସାଙ୍ଗରେ ନେବାର। ଥେଣ୍ଟ ପ୍ରତ୍ୟେକ ବାପ, ପ୍ରତ୍ୟେକ ପୁଅମାନ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ। ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମ ପୁଅର ତୁମେ ଥେଣ୍ଟ ନା? ତୁମର ତୁମ ପୁଅମାନେ ଥେଣ୍ଟ, ତୁମ ପାଖରୁ ଅର୍ଥ ଟାଣିବେ ନା ଯେ? ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ, ଧନ ତୁମଠାରୁ ଟାଣିବେ ମାନେ ସେ ତୁମର ଥେଣ୍ଟ ନୁହନ୍ତି? ପୁଣି ପୁଣି ଘରକୁ ଗଲେ ପୁଣି ଯିବେ, ଗଲେ ପୁଣି ଆଉ ତ କହିବେନି, ଘର ଛାଡ଼ି ଦ୍ୱାର ଛାଡ଼ି ଆଉ ତ କହିବେନି ନା? ଆପଣଙ୍କର ସରକାରଙ୍କର ଯେଉଁ କଳାକାର ଭତ୍ତା ଆପଣଙ୍କର ହେଇଛି ମିଳୁଛି? ପାଉଛନ୍ତି ଆପଣ? ହଁ ପାଉଛି। ମୁଁ 14 ମସିହାରୁ ପାଉଛି। ଯାତ୍ରା କଳାକାର ଆପଣ କେହି ଫୋନ୍ କରୁନାହାନ୍ତି? କେହି କେହି କରନ୍ତି, ସମସ୍ତେ କରିବେ। ଡାଇଲଗ୍ ଦେବି, ଜମା ଅଛି, ରଖିଛି, ଏ ସିଏ ତା ଖାତାରେ ମନରେ ସେଇ କଥା କହିଲେ ମୋ ହାଡ଼ ଜଳେ। କିନ୍ତୁ ମୋର ଯଦି ମନରେ ଥାଆନ୍ତା ମୁଁ ଏତେ କଥା କହୁଛି, ସେ କଥା କହିପାରନ୍ତିନି? ଏଇଟା କ'ଣ ଡାଇଲଗ୍ ନୁହଁ? ଆଉ ତାହେଲେ ଆଉ ଡାଇଲଗ୍ ଗୋଟେ କେଉଁଠୁ ମୁଁ କ'ଣ ଜମା ରଖିଛି ଡାଇଲଗ୍? ବାସ୍ ଏଇ ତ ଡାଇଲଗ୍। ସେଇଟା ଈଶ୍ୱରଙ୍କ ଦାନ, ମୋର କ'ଣ ଅଛି? ଈଶ୍ୱରଙ୍କ ଦାନ ସେଇଟା, ତୁମର ହସିବାର ଦୋଷ ଅଛି, ନକଲି ହସ ହସ ପୁଣି ଅରିଜିନାଲ ହସ ଗୋଟେ କ'ଣ କାଢ଼ିବ? ତ ସେ ଅରିଜିନାଲ ହସଟା କାଢ଼ୁନା ବର୍ତ୍ତମାନ, ନା ବାହାରିବନି। ଆଉ ମୁଁ 9ମ ଶ୍ରେଣୀରୁ କମେଡ଼ି କଲିଣି, 9ମ ଶ୍ରେଣୀରୁ ସେଇ କଥା ବକର ବକର ହେଇ ହେଇକି ଏତେବେଳେ ଗଲାଣି, ପୁଣି ଆପଣ ଆସିଲେଣି ସେଇ କଥା ଶୁଣିବା। କମେଡ଼ି କରୁଥିଲି, 9ମ ଗଲା, ମେଟ୍ରିକ ପାସ୍ କରିକି ଏମ୍ ସ୍କୁଲରେ ରହିଲି, ଏମ୍ ସ୍କୁଲ ଛାଡ଼ିକି ଯାତ୍ରାରେ ରହିଲି, ଆଉ ଯାତ୍ରାରେ ଯାହା ପାଇବା କଥା ପାଇଗଲି, ଏଇଟା ଈଶ୍ୱରଙ୍କ ଦାନ ଥିଲା। ଯାତ୍ରାକୁ ଏତେ ଆଗ୍ରହ ଇଚ୍ଛା କାହିଁକି ହେଲା? ପୁଣି ସେଇ କଥା,
କିରେ ଯଶଟା କେଉଁଠି ପାଇବି? ମୋ ଯଶଟା ଏଠୁ ପାଇବାର ଅଛି, ମୁଁ ପୂର୍ବ ଜନ୍ମରୁ ଦାଇକି ଜନ୍ମ ହେଇଛି। ଆଉ ତାକୁ ଉପରବାଲା ଟାଣି ଘୁଚାରିକି ନବ ନା ସେଠିକି ଯେମିତି ହେଲେ ଆଉ, ସେଇଥିପାଇଁ ସିଏ ନେଲା ନା ଆଉ। ମାଧ୍ୟମ କିଛି ତ ମାଧ୍ୟମରେ ଯିବି ନା, ମୁଁ ତ ଟିଚରସିପ୍ କରୁଥିଲି, ମୁଁ କାହିଁକି ଯାତ୍ରା ପାଟିକି ଯାଇ, ମୁଁ କ'ଣ ଜାଣିଥିଲି ଯାତ୍ରା ପାଟିକି ଯିବି ବୋଲି? କେହି ଜଣେ ମାଧ୍ୟମ ମୋ କାନରେ ଓହର ଫୋଡ଼ିକି ମୋତେ ଯାତ୍ରା ପାଟିକି ଆଣିଲା ନା? ଆଣିବା ଭିତରେ ମୋର ଏଇଟା ପାଇବାର ଅଛି, ଆପଣମାନେ କେମିତି ଚିନ୍ତାନ୍ତେ? ଓଡ଼ିଶା ସାରା କେମିତି ଚିନ୍ତାନ୍ତେ? ଏଇଟା ମୁଁ ପୂର୍ବ ଜନ୍ମରୁ ଦାଇକି ଜନ୍ମ ହେଇଛି, ତା ମାନେ ଏଠି ରହିବାଟା ଠିକ ନୁହଁ। ତାହେଲେ ମୁଁ ବର୍ତ୍ତମାନ ବାନ୍ଧିବି ଇଏ ବେଡ଼ିଟା ଠିକ କେମିତି? କିରେ ଏଠି ରହିବାଟା ପରା ଭୁଲ ତୁମେ କହୁଛ, ଫେର କେମିତି କହୁଛ? ହଁ ଠିକ, ମୁଁ ସାଙ୍ଗେ ସାଙ୍ଗେ ବେଡ଼ି ତଳା ବାନ୍ଧିବି। ମୁଁ ପରା କହୁଛି ମୁଁ ପରିଭ୍ରମଣରେ ଆସିଛି, ବାର ବାର କହିଲା ପରେ ଆପଣ ବୁଲେଇ ବଙ୍କେଇ ପୁଣି ନେଇକି ସେଇଠି ପହଞ୍ଚଉଛନ୍ତି, ତା ମାନେଟା କ'ଣ?